ଆସନ୍ତା କାଲି ଯେ ରହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଯାଜପୁର ଜିଲ୍ଲା ଗସ୍ତ କରୁଛନ୍ତି, କୋରେଇରେ ମଧ୍ୟ ଜନସମାବେଶ କରିବେ। ଇଏ ସବୁଠୁ ଗୋଟେ ଆଜି ଆମେ ଖୁସିର ମାହୋଲ ଦେଖୁଛେ। ଇଏ ହେଉଛି ଯାଜପୁର ଜିଲ୍ଲାର ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଆମେ ଅଛୁ। ଆପଣ ଦେଖୁଥିବେ କର୍ମୀମାନଙ୍କ ମହଲରେ ମଧ୍ୟ ଗୋଟେ ଉତ୍ସାହ ଅଛି। ଆମେ ସିଧାସଳଖ ଆଲୋଚନା କରିବା ଆଜ୍ଞା। ଆସନ୍ତା କାଲି ଅମିତ ଶାହ ଆସୁଛନ୍ତି ଯାଜପୁର ଜିଲ୍ଲା ଗସ୍ତରେ, ଆମେ ଦେଖୁଛୁ ପ୍ରସ୍ତୁତି ଆପଣମାନେ ଜୋରଦାର କରୁଛନ୍ତି, କେମିତି କ'ଣ ରହିଛି ମାହୋଲ? ଦେଖନ୍ତୁ, ଭାରତର ଯଶସ୍ୱୀ ଗୃହମନ୍ତ୍ରୀ, ଯେଉଁ ଗୃହମନ୍ତ୍ରୀଙ୍କ ସମୟରେ ଭାରତର କୋଣ ଅନୁକୋଣରେ ଶାନ୍ତି ସୁରକ୍ଷା ଅବ୍ୟାହତ ରହିଛି, ଏଇଭଳି ଜଣେ ଗୃହମନ୍ତ୍ରୀ ଯାହାଙ୍କ ସମୟରେ ଭାରତବର୍ଷରୁ 370 କାଶ୍ମୀରରୁ 370 ଉଠିଛି, ନାରୀମାନଙ୍କ ସୁରକ୍ଷା ହୋଇଛି, ଆଉ ସେ ସମୟ ନାହିଁ ଯେଉଁ ସମୟରେ କଂଗ୍ରେସ ସମୟରେ ବଳାତ୍କାର ଦେଶରେ ଘଟୁଥିଲା। ସମସ୍ତ ସୁରକ୍ଷା ଶାନ୍ତି କରୁଥିବା ଭଳି ଜଣେ ଯଶସ୍ୱୀ ଗୃହମନ୍ତ୍ରୀ ଆମ ଅଞ୍ଚଳକୁ ଆସୁଛନ୍ତି, ଆମ ଜିଲ୍ଲାକୁ ଆସୁଛନ୍ତି, ନିର୍ବାଚନୀ ପ୍ରଚାରରେ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିର ବିଜୟ ଗାଥା ସେ ଏଠି ପ୍ରକାଶ କରିବେ। ଏଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଜୋଶକୁ ଦ୍ୱିଗୁଣିତ କରିବେ। ଆମେ ସମସ୍ତେ ଉତ୍ସାହିତ, ଆଜି ଆମେ ସମସ୍ତେ ଲାଗି ପଡ଼ି କେମିତି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯଶସ୍ୱୀ ଗୃହମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସଫଳ ହେବ, ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ସମସ୍ତେ ଆସିବେ, ଅମିତ ଶାହଙ୍କର ବାର୍ତ୍ତା ଶୁଣିବେ, ଆଉ ଗାଁରେ ଯାଇ 1 ତାରିଖ ଦିନ ପଦ୍ମଫୁଲରେ 2-2 ଭୋଟ ପଦ୍ମଫୁଲରେ ଦେବେ। ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ବ୍ୟାପକ ଭାବରେ ମଧ୍ୟ ପ୍ରସ୍ତୁତି ଚାଲିଛି। ଗୋଟେ କଥା ହେଉଛି କାଲି କୋରେଇ ଗସ୍ତ କରିବେ ଏବଂ କୋରେଇରେ ଗୋଟେ ବଡ଼ ସଭା ହେବାର ଆୟୋଜନ ମଧ୍ୟ ବିଜେପି ପକ୍ଷରୁ କରାଯାଉଛି। ଆପଣ ଆମେ ଆ ଭିତରେ ଦେଖୁଛୁ ଯେ ପାଣ୍ଡିଆନ ମଧ୍ୟ ବାରମ୍ବାର ଯାଜପୁର ଜିଲ୍ଲା ଗସ୍ତ କରୁଛନ୍ତି, କିଛି ପ୍ରଭାବ ପଡ଼ିବ ତାଙ୍କର? ଆଜ୍ଞା, ଇଏ ହାସ୍ୟାସ୍ପଦ କଥା। ଆପଣଙ୍କ ପ୍ରଶ୍ନ ପ୍ରଥମଟି ଠିକ୍ ଥିଲା, ଦ୍ୱିତୀୟଟି ବୋଧ ହୁଏ ଭୁଲ ହେଲା। ପାଣ୍ଡିଆନ କି ଆଜ୍ଞା? ଗୋଟେ କିଣା ଚାକର ଆମ ଦୁଆରେ ଆସିକି ଗୋଲାମଗିରି କରୁଛି ଆମମାନଙ୍କର ଟିକସ ପଇସାରେ। ଏ ବିଜୁ ଜନତା ଦଳ ତାକୁ ଗାଁ ଗାଁ ବୁଲାଉଛି, ଯେଉଁଟା ଓଡ଼ିଶାବାସୀ ବୁଝିସାରିଛନ୍ତି। ଆଉ ପାଣ୍ଡିଆନ ବିଶ୍ୱାସ, ବିଜୁ ଜନତା ଦଳ ଉପରେ ବିଶ୍ୱାସ କରିବାର କୌଣସି ଅବକାଶ ନାହିଁ। ପ୍ରଥମ ପ୍ରଶ୍ନ ଆପଣଙ୍କର ସଠିକ୍ ଥିଲା, ମୁଁ କହିଥିଲି ଆସୁଛନ୍ତି ଯଶସ୍ୱୀ ଗୃହମନ୍ତ୍ରୀ। ଆପଣ ସମସ୍ତେ ସାରା ଭାରତବାସୀ ଜାଣିଛନ୍ତି, ଆଉ ଯାଜପୁରବାସୀ ମଧ୍ୟ ସେଥିରେ ଅଜ୍ଞ ନାହାନ୍ତି। ଗୃହମନ୍ତ୍ରୀ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ଚାଣକ୍ୟ ବୁଦ୍ଧି ଯାହାଙ୍କୁ କୁହାଯାଏ, ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଚାଣକ୍ୟ। ତେଣୁ ଚାଣକ୍ୟ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ସରି ଯାଜପୁରକୁ ଆସୁଛନ୍ତି, କେଉଁଠି ନା କେଉଁଠି ଯାଜପୁର ସମ୍ପୂର୍ଣ୍ଣ ଟାର୍ଗେଟରେ ଅଛି ଆଜି ଦିନରେ ଭାରତ ସରକାରଙ୍କର ଏବଂ ଭାରତୀୟ ଜନତା ପାର୍ଟିର। ସୁତରାଂ ଏ କଥା ମଧ୍ୟ ସ୍ପଷ୍ଟ ଯେ ଯାଜପୁରରେ ଆଜି ଯେଉଁଭଳି ଜନସମାଗମ, ଯେଉଁଭଳି ଭାବେ ଜନପ୍ରିୟ ଘଟିଛି, ହେବାରେ ଚାଲିଛି, ଦିନକୁ ଦିନ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି ଭାରତୀୟ ଜନତା ପାର୍ଟିର। 7-7 ଭାରତୀୟ ଜନତା ପାର୍ଟି ବିଧାନସଭା ସହିତ 1 ଲୋକସଭା ନିଶ୍ଚିତ ଭାବେ ଯାଜପୁରବାସୀ ଜିତେଇକି ଆସନ୍ତା 1 ତାରିଖ ଜିତେଇବେ, ଏବଂ 4 ତାରିଖ ଦିନ ଇଏ ଡିକ୍ଲାରେସନ୍ ଆମେ ସମସ୍ତେ ଯାଜପୁରବାସୀ ଖୁସିରେ ଆନନ୍ଦରେ ପାଳନ କରିବା। କେତେ ପ୍ରଭାବ ରହିଛି ଯେତେବେଳେ ଗୃହମନ୍ତ୍ରୀ ଆସୁଛନ୍ତି, ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଯାଜପୁର ଜିଲ୍ଲା ଗସ୍ତ କରିସାରିଥିଲେ, ଇଏ କେତେ ଲୋକଙ୍କ ମନ ଭିତରେ, କର୍ମୀଙ୍କ ମନ ଭିତରେ ଉତ୍ସାହ ରହିଛି? ଆପଣଙ୍କୁ ଆଜି ମୁଁ ଏକଥା କହିବିନି, ଆଜି ମୁଁ କହିଲେ ଆପଣଙ୍କୁ କେବଳ ହାସ୍ୟାସ୍ପଦ ହେବ। ଆପଣ ଗତ ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମରେ ଦେଖିଥିବେ, ସାରା ଯାଜପୁରବାସୀ ନୁହନ୍ତି, ସାରା ଓଡ଼ିଶାବାସୀ ତାକୁ ଅନୁଭବ କରିଛନ୍ତି କେମିତି ଭାବରେ ଜନସମୁଦ୍ର ହୋଇଥିଲା ଲୋକମାନଙ୍କର। ଆସନ୍ତା 1 ତାରିଖରେ ମଧ୍ୟ ତା'ର ପ୍ରତିଫଳନ ହେବ। ଗୃହମନ୍ତ୍ରୀ ଯେଉଁ ଭାବେ ଆସୁଛନ୍ତି, ଏଥିରେ ମଧ୍ୟ ଆସନ୍ତାକାଲି ଆପଣମାନେ ଦେଖିପାରିବେ ପାଣିକୋଲିରେ ଯାଜପୁରବାସୀଙ୍କର କିଭଳି ଭାବେ ତାଙ୍କୁ ସ୍ୱାଗତ ହେବ, ଇଏ ନିଶ୍ଚିତ ଭାବେ ନିଆରା ହେବ ସାରା ଓଡ଼ିଶାରେ ଯାଜପୁରର ସ୍ୱାଗତ। ନିହାତି ପକ୍ଷେ ଯାଜପୁରର ସ୍ୱାଗତ ଗୃହମନ୍ତ୍ରୀଙ୍କ ପାଇଁ ଏକ ନିଆରା ହେବ। କେମିତି ରହିଛି ମାହୋଲରେ କର୍ମୀଙ୍କ ମାହୋଲ? ଆମେ ଦେଖୁଛୁ ଆପଣଙ୍କ ପାଖରେ ଜୋଶ ମଧ୍ୟ ରହିଛି, କେମିତି କ'ଣ ରହିଛି? ନିଶ୍ଚିତ ଭାବରେ ଆମର ମହିଳା କାର୍ଯ୍ୟକର୍ତ୍ତା, ଯୁବ କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହିତ ଅଛନ୍ତି ଯେଉଁ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଯେଉଁ ଆଗମନରେ। ନିଶ୍ଚିତ ଭାବରେ ଏହା ଆମର କର୍ମୀମାନଙ୍କୁ ନୂଆ ଦିଶା ଦେଖାଇବ, ନିଶ୍ଚିତ ନୂଆ ଦିଗ ଦେଖାଇବ, ଏବଂ ଯାଜପୁରରେ ଯେଉଁଭଳି ଭାବରେ ବବି ଦାସର ଯେଉଁଭଳି ଭାବରେ ଅନ୍ୟାୟ ଅନୀତି ଏବଂ କଳା ଟଙ୍କାକୁ ସେ ଆୟୁଧ କରି ଏଠି ଭାବୁଛି ନିର୍ବାଚନ ଜିତିଯିବ, ସେ କେବେ ବି ଯାଜପୁରବାସୀ ସେ ଭୁଲ କରିବେ ନାହିଁ। ଯାଜପୁରବାସୀ ନିଶ୍ଚିନ୍ତ ଭାବରେ ଆସନ୍ତାକାଲି ଯେଉଁ ପ୍ରୋଗ୍ରାମ ଅଛି, ଲକ୍ଷାଧିକ ଲୋକଙ୍କ ସମାଗମ ହେବ, ଏବଂ ନିଶ୍ଚିତ ଭାବରେ ଯେଉଁ ଅର୍ଥବଳକୁ ଆୟୁଧ କରିକି ବିଧାୟକ ଏଠି ଯେଉଁ ଚାହୁଁଛନ୍ତି ଯେ ଯାଜପୁର ସିଟ୍ଟାକୁ ଦଖଲ କରିନେବେ, ଏହା ନିଶ୍ଚିନ୍ତ ଭାବରେ ଏଇଟା କେବେ ବି ସଫଳ ହୋଇପାରିବେ ନାହିଁ। ଯାଜପୁର ଲୋକ ବହୁତ ସ୍ୱାଭିମାନୀ, ସେମାନେ ତାଙ୍କ ନିଷ୍ପତ୍ତି ନେଇସାରିଛନ୍ତି, ଏବଂ ନିଶ୍ଚିନ୍ତ ଭାବରେ ଯାଜପୁରର 7-7 ବିଧାନସଭା ଏବଂ
ପାର୍ଲାମେଣ୍ଟ ସିଟ୍ ବି ଯାଜପୁର ବିଜେପି ଦଖଲ କରିବ। ଗୋଟେ କଥା କହୁଥିଲେ ଆପଣ ଯେ ଯାଜପୁର ଲୋକ ସ୍ୱାଭିମାନୀ, କିନ୍ତୁ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ସେ ସମ୍ବଲପୁର ଲୋକସଭା ଆସନରୁ ଛିଡ଼ା ହେଲେ, ତାଙ୍କ ମା ମଧ୍ୟ କୋରେଇ ଆସନରୁ ଛିଡ଼ା ହେଲେ, ତାଙ୍କର ଅତି ଘନିଷ୍ଠ ଯିଏ ଥିଲେ ଯିଏ ବ୍ଲକ ଚେୟାରମ୍ୟାନ୍ ଥିଲେ ତାଙ୍କୁ ମଧ୍ୟ ଯାଜପୁରରୁ ଛିଡ଼ା କରାଗଲା। ଇଏ ଗୋଟେ କଥା ରହୁଥିଲା ଯେ ପରିବାରବାଦ ଆସିବନି, କିନ୍ତୁ ୟା ଭିତରେ ଅମିତ ଶାହାଙ୍କ ଗ୍ରସ୍ତ କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ ଯେ ସିଏ ତ କହୁଛନ୍ତି ମୁଁ ସମ୍ବଲପୁର ବୁଝିମି, ପୁଣି ଯାଜପୁର ବୁଝିମି, କୋରେଇ ବୁଝିମି, ବର୍ଚଣା ବୁଝିମି, ତାହେଲେ ନବୀନ ପଟ୍ଟନାୟକ କୁହନ୍ତୁ ସିଏ କେତେଟା ଜାଗା ବୁଝିବେ, ବିଧାୟକ ଏଠି ଯିଏ ଅଛନ୍ତି ସିଏ କୁହନ୍ତୁ ସିଏ କେତେଟା ଜାଗା ବୁଝିବେ, ଏବଂ ଯେ ପାଣ୍ଡିଆନ ଯିଏ ଆସୁଛନ୍ତି ସିଏ କେତେଟା ଜାଗା ବୁଝିବେ। ଏ ଲୋକଙ୍କ ମଧ୍ୟରେ ଏ ଗୋଟେ କନଫ୍ୟୁଜ୍ ସୃଷ୍ଟି ହେଲାଣି ଯେ କିଏ କେଉଁ ଜାଗା ବୁଝିବ, ଇଏ ବି ଗୋଟେ ପ୍ରଶ୍ନ ଯାଜପୁର ଲୋକ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।